ଗୋଟେ ଛୋଟ ଗାଁ ଥିଲା। ସେ ଗୋଟେ ଲୋକ ରହୁଥିଲା। ସେ ସବୁଦିନେ ପାହାଡ଼କୁ କାମ କରିବା ପାଇଁ ଯାଉଥିଲା। ପାହାଡ଼ରେ ପଥର ଭାଙ୍ଗୁଥିଲା, ଆଉ ପଥର ଭାଙ୍ଗିକି ସନ୍ଧ୍ୟାରେ, ସେ ସକାଳେ ପାହାଡ଼କୁ ପଥର ଭାଙ୍ଗିବା ପାଇଁ ଯାଉଥିଲା ଆଉ ସନ୍ଧ୍ୟାରେ ଘରକୁ ଆସୁଥିଲା। ଘରକୁ ଆସି ସେ ଖାଇକି ପୁଣି ଶୋଇପଡ଼େ। ତ ସବୁଦିନେ ଏପରି ଆସୁଥିଲା। ଭଲ ତା'ର ପଇସା ଇନକମ୍ ହେଉଥିଲା। ସେ ତା'ର ଯେତିକି ପଇସା ଇନକମ୍ ହୁଏ, ସେତିକିରେ ତା'ର ଘର ଚଳୁଥିଲା। ତ ଦିନେ ତା ମନରେ ଚିନ୍ତା ଆସିଲା, ଇଏ କ'ଣ ଗୋଟେ ଜୀବନ? ସବୁଦିନେ ଏମିତି ସକାଳେ ଯାଉଛି, କାମ କରିକି ଆସୁଛି, ଟଙ୍କା ଅଳ୍ପ ଦୁଇଟା ଆଣୁଛି, ସେଥିରେ ଘର ବହୁତ କଷ୍ଟରେ ଚଳୁଛି। ତ ଇଏ ଏମିତି ଭାବିଲା। ତ ତା ମନରେ ଆସିଲା, ଘରେ ଭାତ ଖାଇଲା, ଖାଇକି ସେ ଶୋଇଲା। ଶୋଇଲା ପରେ ବି ତା ମନରେ ସେଇଟା ଚିନ୍ତାରେ ଚାଲିଥାଏ। ତ ଖାସ୍ ଏମିତି ଗୋଟେ ମାନେ ହେଇଯାଆନ୍ତା, ଖାସ୍ ମୁଁ ଯାହା ଚାହୁଁଛି ସେୟା ମୋତେ ମିଳିଯାଆନ୍ତା। ଏମିତି ସିଏ ଭାବି ଭାବି ରାତିରେ ଶୋଇପଡ଼ିଲା। ଶୋଇଲା ପରେ ତାକୁ ଗୋଟେ ସ୍ୱପ୍ନ ଆସିଲା। ସେ ସ୍ୱପ୍ନ ଦେଖିଲା, ସବୁଦିନ ପରି ସେ ସାଇକେଲରେ ଘରକୁ ଫେରୁଥାଏ, ଗୋଟେ ବହୁତ ବଡ଼ ଘର ଦେଖିଲା। ତ ତା ସେ ଭାବିଲା, ଖାସ୍ ଏଇ ଘରଟା ମୋର ହେଇଯାଆନ୍ତା କି। ତ ସିଏ ଯେଉଁ ସମୟରେ ଭାବିଲା, ସେଇ ସମୟରେ ସତରେ ବି ତା ଆଶା ପୂରଣ ହେଇଗଲା ଆଉ ଘରଟା ତାର ହେଇଗଲା। ସିଏ ସେମିତି ତ ଘରଟା ତାର ହେଇଗଲା, ସେ ଘରର ମାଲିକ ସିଏ ହେଇଗଲା। ତ ଏ ଖୁସି ତାର ବେଶୀ ସମୟ ରହିଲା ନାହିଁ। ସେ ଦେଖିଲା ବହୁତ ଗୁଡ଼ିଏ ଲୋକ ହାତ ଟେକିକି ଏମିତି ହଲାଉଛନ୍ତି। ଗୋଟେ ନେତା ଯାଉଥାଏ ସେଇ ସମୟରେ। ତ ସିଏ ଭାବିଲା, ଜଣେ ନେତାର ଏତେ ପାୱାର, ଖାସ୍ ମୁଁ ଏଇ ନେତା ହେଇଯାଆନ୍ତି କି। ତ ସିଏ ସେମିତି ଭାବିବା ସମୟରେ ସିଏ ପୁଣି ନେତା ହେଇଗଲା ସତରେ। ତ ସେ ଯେଉଁ ନେତା ହେଇଗଲା, ପୁଣି ସେ ତାର ଖୁସି ବେଶୀ ସମୟ ରହିଲା ନାହିଁ। ସେ ନେତା ହେଲା ପରେ ବହୁତ ଖରା ହେଉଥାଏ, ସେ ଛିଡ଼ା ହେଲା। ସେ ଖରାରେ ବେଶୀ ସମୟ ଛିଡ଼ା ହେଇପାରିଲା ନାହିଁ, ତା ମୁଣ୍ଡ ଘୁରାଇଲା। ତାର ଛିଡ଼ା ହେବାର ଅଭ୍ୟାସ ନଥିଲା। ତା ମୁଣ୍ଡ ଘୁରାଇଲା, ସେ ଖସି ପଡ଼ିଲା। ପୁଣି ମୁଣ୍ଡ ଘୁରାଇଲା ଆଉ ସେ ଖସି ପଡ଼ିଲା। ତାପରେ ସେ ଚିନ୍ତା କଲା ଯେ ସୂର୍ଯ୍ୟର କ'ଣ ଏତେ ପାୱାର? ସିଏ ଯାହାକୁ ବି ତାକୁ, ସିଏ କ'ଣ ଭାବିଲା ଯେ ମୁଁ ସୂର୍ଯ୍ୟ ହେଇଯାଆନ୍ତି କି। ସେ ସୂର୍ଯ୍ୟ ହେଇଗଲା। ପୁଣି ସେ ସୂର୍ଯ୍ୟ ହେଲା ପରେ ସିଏ କହିଲା, ମୋର ବହୁତ ପାୱାର। ସେ ବହୁତ ଖୁସି ହେଇଗଲା। ମୁଁ ଯାହାକୁ ପାରିବି ତାକୁ ଏବେ ମାରିପାରିବି, ପୁଡ଼େଇ ପାରିବି, ଜଳେଇ ପାରିବି। ତ ପୁଣି ସେମିତି ଭାବୁଥାଏ। ସିଏ କହିଲା, ମୋଠୁ ଆଉ କେହି ଶକ୍ତିଶାଳୀ ଏ ଦୁନିଆରେ ନାହାନ୍ତି। ତ ଏ ଖୁସି ବି ତାର ବେଶୀ ସମୟ ରହିଲା ନାହିଁ। କିଛି କିଛି ଦିନ ଗଲା, ଗୋଟେ କଳା ବାଦଲ ଆସିଲା। କଳା ବାଦଲ ଆସିଲା ଯେତେବେଳେ, ସେ ସୂର୍ଯ୍ୟକୁ କିରଣକୁ ଘୋଡ଼ାଇ ଦେଲା। ତ ସିଏ କହିଲା, ମାନେ ବାଦଲର ବି ମୋଠୁ ଅଧିକ ପାୱାର, ତାହେଲେ ବାଦଲ, ମୁଁ ସତରେ କ'ଣ ବାଦଲ ହେଇଯାଆନ୍ତି କି। ସେ ସେଇଭଳିଆ ବାଦଲ ବି ହେଇଗଲା। ବାଦଲ ହୋଇଥାଏ, ତାର ସେ ଖୁସି ବି ରହିଲା ନାହିଁ। ବାଦଲ ହୋଇଥାଏ, ସିଏ ଭାବିଲା। ସେ ପୁଣି ବାଦଲ ହେଲା ପରେ କିଛି ସମୟ ଗଲା, ଗୋଟେ ପବନ ଆସିଲା। ପବନ ଆସିଲା, ସେ ବାଦଲକୁ ଉଡ଼ାଇ ନେଲା। ସେ ଭାବିଲା, ମୋଠୁ, ବାଦଲଠୁ ବି ଆହୁରି ଶକ୍ତିଶାଳୀ ହେଉଛି ପବନ। ସେ କହିଲା, ଖାସ୍ ମୁଁ ପବନ ହେଇଯାଆନ୍ତି କି। ସେ କହିବା ମାତ୍ରେ ପୁଣି ସିଏ ପବନ ହେଇଗଲା। ସେ କହିଲା, ଏବେ ମୁଁ ଯାହାକୁ ପାରିବି ତାକୁ ଉଡ଼ାଇ ପାରିବି, ଯେଉଁଠି ପାରିବି ତ ସେଇଠି ତୁଫାନ କରିପାରିବି, ମୋଠୁ ଆଉ ଶକ୍ତିଶାଳୀ କେହି ନାହିଁ। ଏମିତି ସିଏ ଭାବିଥାଏ। ବହୁତ ଜୋରରେ ବହିଲା, ଗୋଟେ ପାହାଡ଼ ତା ସାମ୍ନାରେ ଆସିଲା। ସେ ଯେତେ ଜୋରରେ ଚେଷ୍ଟା କଲା, ପାହାଡ଼କୁ ହଲାଇ ପାରିଲା ନାହିଁ। ସେ ଯେତେ ଯେତେ ଶକ୍ତି ବି ଲଗାଇଲା, କିନ୍ତୁ ପାହାଡ଼କୁ ଟିକେ ବି ହଲାଇ ପାରିଲା ନାହିଁ। ସିଏ କହିଲା, ତାହେଲେ ପବନଠୁ ବି ବେଶୀ ଶକ୍ତି ଅଛି ପାହାଡ଼ର। ତ ସେ କହିଲା, ଖାସ୍ ମୁଁ ପାହାଡ଼ ହେଇଯାଆନ୍ତି କି। ସେ ସାଙ୍ଗେ ସାଙ୍ଗେ ପାହାଡ଼ ହେଇଗଲା। ପାହାଡ଼ ହେବା ମାତ୍ରେ ସିଏ କହିଲା, ମୋତେ ଆଉ, ମୁଁ ବହୁତ ବଡ଼ ପାହାଡ଼, ମୋର ଆଉ କେହି କିଛି କରିପାରିବେନି। ଏମିତି ଭାବିକି ସିଏ ଭାବିଥାଏ। ଏ ଖୁସି ବି ତାର ବେଶୀ ସମୟ ରହିଲା ନାହିଁ। କାହିଁକିନା ପାହାଡ଼ରେ ସିଏ ଜଣେ କେହି ଜଣେ ତାର ଜଣାଶୁଣା ଆସିକି ପଥର ଭାଙ୍ଗୁଥାଏ। ତ ୟାକୁ ବହୁତ ଜୋରରେ କଷ୍ଟ ହେଉଥାଏ। କେହି ଜଣେ ପାହାଡ଼କୁ ଭାଙ୍ଗୁଥାଏ। ତ ସିଏ ଯେତେ ଚେଷ୍ଟା କଲେ ବି ଆଉ ନିଜକୁ ସହ୍ୟ କରିପାରିଲା ନାହିଁ। ସିଏ ଭାବିଲା, ମୋଠୁ, ମୋ ଠାରୁ ବି ଆହୁରି ଶକ୍ତିଶାଳୀ କେହି ଜଣେ ଅଛି, ମୁଁ ତା ଭଳି ହେଇପାରନ୍ତି କି, ପାହାଡ଼କୁ ଭାଙ୍ଗି ପାରନ୍ତି କି। କିନ୍ତୁ ସିଏ ଯେତେ ଚେଷ୍ଟା କଲା ପାହାଡ଼ ପରି ହେଇପାରିଲା ନାହିଁ। ସରି, ପାହାଡ଼ ପରି ନୁହେଁ, ଯିଏ ଭାଙ୍ଗୁଛି ତାପରେ ହୋଇପାରିଲାନି। ତାକୁ ବହୁତ ଜୋରରେ କଷ୍ଟ ହେଲା। ସିଏ ଯେତିକି ମାରୁଥାଏ ପାହାଡ଼କୁ, ୟାକୁ ସେତିକି କଷ୍ଟ ହେଉଥାଏ। ଇଏ ଯେତେ ଚେଷ୍ଟା କଲା ସେ ହେଇପାରିଲା ନାହିଁ। ତ ଏମିତି ହେଇ ହେଇ ସିଏ ତା ନିଦଟି ହଠାତ୍ ଭାଙ୍ଗିଗଲା, ଆଉ ତା ଆଗରେ ଗୋଟେ ଦର୍ପଣ ଥିଲା। ସେ ନିଜକୁ ଦେଖିଲା। ସେ ନିଜେ ବୁଝିପାରିଲା ଯେ ମୁଁ କ'ଣ ପାଇଁ ହେଇପାରୁନଥିଲି, ପାହାଡ଼କୁ ଭାଙ୍ଗି ପାରୁନଥିଲି। ଯେତେବେଳେ ସିଏ ଚାହିଁ ନିଜକୁ ନିଜେ ଭାବିଲା ଯେ ମୁଁ ଆଉ କେହି ନୁହେଁ, ମୁଁ ହିଁ ସେଇ ନିଜେ ହିଁ ମୁଁ ଥିଲି, କାରଣ ଯିଏ ପାହାଡ଼ ଭାଙ୍ଗୁଥିଲା ସେ ଆଉ କେହି ନୁହେଁ, ସେ ମୁଁ ନିଜେ ଥିଲି। ଧନ୍ୟବାଦ।